ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଫେମସ୍ ପିଠା କାକେରା ପିଠା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ଆଜିର ରେସିପି, ପୁରଦିଆ କାକେରା ପିଠା। ମୁଁ 800 ଗ୍ରାମ ସୁଜି ନେଇଛି। ଏବେ ପ୍ୟାନରେ କଢ଼େଇ ବସେଇଦେବା ସୁଜି ଯନ୍ତଣୀ ପାଇଁ। ଏବେ ମୁଁ କଢ଼େଇରେ 4 ବଡ଼ ଗ୍ଲାସ୍ ପାଣି ଦେଇଛି। ଆପଣ ଦେଖନ୍ତୁ, ପାଣି ଏବେ ହାଲକା ଗରମ ହୋଇଯାଇଛି। ପାଣିରେ ଆମେ 4 ପିଞ୍ଚ ଲୁଣ ପକାଇଦେବା ଆଉ ଅଳ୍ପ କିଛି ଗୁଡ଼ ମଧ୍ୟ ପକାଇଦେବା। ଆପଣ ଯେତିକି ମିଠା, ଅଳ୍ପ ମିଠା ଖାଇଲେ ଭଲ ଲାଗିବ, ଅଳ୍ପ ଗୁଡ଼ ପକାଇ ନେବେ ପାଣିରେ ସୁଜି ଜନ୍ତିଲା ଟାଇମ୍ରେ। ଏବେ ଗୁଡ଼ ମେଲ୍ଟ କରିବା ପାଇଁ କଢ଼େଇରେ ମୁଁ ଏପରି ଗୋଳେଇ ନେଉଛି। ଦେଖନ୍ତୁ, ଟିକେ ଟିକେ ଗୁଡ଼ ମେଲ୍ଟ ହେଇଗଲା। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେବା। ଏବେ ଆମେ ପାଣିରେ ସୁଜି ପକାଇ ନେବା। ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ପକାଇବେ ଆଉ ଗୋଟେ ହାତରେ ଘାଣ୍ଟିବେ। ନ ଘାଣ୍ଟିଲେ ସୁଜିଟି ଭଲ ଭାବେ ମିଶି ନଥାଏ ବି ଲାଗି ଯାଇଥାଏ। ଏବେ ଆମେ ସୁଜି ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଓ ଘାଣ୍ଟିବେ, ସୁଜି ସିଝିଯିବ। ମୁଁ ଅଧିକ ପାଣି ଦେଇଥିଲି। ଏହିପରି ଏମିତି ଘାଣ୍ଟି ନେଉଛି, ମୋ ସୁଜି ମୋର ସିଝିଯିବ। ଯଦି ଆପଣମାନେ ଚାହିଁବେ, ଆପଣମାନେ ସୁଜିକି 3 ମିନିଟ୍ କିମ୍ବା 4 ମିନିଟ୍ ପାଇଁ କଭର୍ ଦେଇ ସୁଜି ସିଝିବା ପାଇଁ ଛାଡ଼ିଦେବେ ଓ ସୁଜି ସିଝିଯିବ, ତାପରେ ଖୋଲି ନେବେ। ଦେଖନ୍ତୁ, ସୁଜି ଆମର ଯନ୍ତଣୀ ଏବେ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ସୁଜିକି ଆମେ କାଢ଼ି ନେବା ଓ ସାଇଡ଼୍ କରିନେବା ଓ ଯନ୍ତଣୀକି ଥଣ୍ଡା କରିନେବା। ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇକି ବସେଇ ହାଲକା ଗରମ କରିନେଇଛି। ଏଥିରେ ଏ କଢ଼େଇରେ ଗୁଣ୍ଡ କରି ରଖିଥିବା ଗୁଡ଼ ପକାଇ ନେଇଛି। ଗୁଡ଼ଟି ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ ଅଳ୍ପ କିଛି 2-3 ଚାମଚ ପାଣି ମିଶାଇ ନେଇଛି, ଗୁଡ଼ଟି ଯେପରି ଶୀଘ୍ର ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, କିପରି ପାଣି ଦେଇ ଘାଣ୍ଟି ନେଉଛି। ଆପଣମାନେ ଏହିପରି ଗୁଡ଼କୁ ଘାଣ୍ଟି ନେବେ। ସେ ଗୁଡ଼ ଏବେ ମେଲ୍ଟ ହେଇଯାଇଛି। ଏ ମେଲ୍ଟ ଗୁଡ଼ରେ ଆମେ ନଡ଼ିଆ କୋରା ପକାଇଦେବା। ମୁଁ ଆଗରୁ ଦୁଇଟି ବଡ଼ ନଡ଼ିଆ କୋରିକିରି ରଖିଥିଲି, ସେଇ ନଡ଼ିଆ କୋରାକୁ ପକାଇ ଦେଇଛି। ଏବେ ନଡ଼ିଆ କୋରା ଓ ଗୁଡ଼କୁ ଭଲ ଭାବେ ମିଶାଇ ନେବା। ଆମେ ଯେପରି ନଡ଼ିଆ ଓ ନଡ଼ିଆ କୋରାକୁ ଭାଜିବା, ଯେପରି ଅଧିକ ଡ୍ରାଏ ହେବ ନାହିଁ ପୁରଟି କି ଅଧିକ ପାଣି ରହିବ ନାହିଁ। ଆମେ ଏହି କୋରାରେ ଗୋଲମରିଚ, ଅଦା, ଗୁଜୁରାତି ଛେଚାକୁ ପକାଇଦେବା। ପକାଇଲେ ଏଇ ପୁରଟି ଭଲ ସ୍ମେଲ୍ ଆସିଥାଏ ବି ଟେଷ୍ଟି ଲାଗିଥାଏ। ମୁଁ ଆପଣଙ୍କୁ କହୁଥିଲି, ଅଧିକ ଡ୍ରାଏ କରିବେନି। ଅଧିକ ପୁରଟି ଡ୍ରାଏ ହେଲେ ଆମ ଦେହ ଖରାପ ହୋଇଥାଏ ଓ ଅଧିକ ଯଦି ପାଣି ରହିଯାଇଥାଏ, ପାଣି ଥାଏ ପୁରରେ, ଆମେ ମଧ୍ୟମ ସାଇଡ଼ରେ ରଖିବା। ପାଣି ଥିଲେ ପିଠା ଭାଙ୍ଗି ଯାଇଥାଏ। ଆମେ ଏବେ ଏଇ ପୁରକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେବା ଓ ଥଣ୍ଡା କରିନେବା। ଏବେ ଆମର ଯନ୍ତଣୀ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କାକେରା ପିଠା ଗଢ଼ି ନେବା। ମୁଁ କିଛି ଅଳ୍ପ କିଛି ପାଣି, ନଖ ଉଷୁମ ପାଣି ହାତରେ ଲଗାଇ ଦେଇଛି ଓ ଯନ୍ତଣୀକି ଭଲ ଭାବେ ଅଟା ଚକଡ଼ିଲା ଭଳିଆ ଚକଡ଼ି ନେଇଛି, ପୁରା ମିଶାଇ ଦେଇଛି। ଆମେ ଅଳ୍ପ କିଛି କିଛି ହାତ ଯନ୍ତଣୀ ଆଣି ଗୋଟେ ଗୋଲ ସାଇଜ୍ ବା ବଲ୍ ପରି କରିନେବା। ହାତର ଟିପରେ ପ୍ରେସ୍ ଦେଇ ଦେଇ ଗୋଟେ ଗିନା ସାଇଜ୍ର କରିନେବା। ଏହି ଗିନା ସାଇଜ୍ କରି ଆମେ ନଡ଼ିଆ ପୁର ଦେଇନେବା। ଫୁଲ୍ କରି ନଡ଼ିଆ ପୁର ଦେବା ନାହିଁ, ଯେପରି ଅଧା, ଏଇ ଗିନା ସାଇଜ୍ର ଅଧା ଦେବା, ନହେଲେ ପିଠା ଫାଟି ଯାଇଥାଏ। ତାପରେ ପିଠାକୁ ଆମେ ସିଲ୍ କରିନେବା ଏହିପରି। ଆମର ଏବେ ପିଠା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଅଲଗା ପିଠାକୁ ମଧ୍ୟ ଗଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇ ତାତିଗଲାଣି। ଏବେ ମୁଁ କଢ଼େଇରେ ରିଫାଇନ୍ ତେଲ ପକାଇଛି। ତେଲକୁ ଆମେ ବେଶୀ ଗରମ କରିବା ନାହିଁ କି ବେଶୀ ଥଣ୍ଡା କରିବା ନାହିଁ। ଆମେ ଏବେ ପିଠା ଛାଣିବା। ପିଠା ଛାଣିବା ସମୟରେ ପିଠା କଢ଼େଇରେ ପକାଇଲା ବେଳେ, ତେଲ କଢ଼େଇରେ କେୟାରଫୁଲ୍ ହେଇ ପକାଇବା ଓ ପିଠା ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଥିବା ଦରକାର। ଏହି ପିଠାକୁ ଆମେ ପକାଇବା ସାଙ୍ଗେ ସାଙ୍ଗେ ନେଉଟେଇବା ନାହିଁ, ଲେଉଟେଇବା ନାହିଁ। ପିଠାଟି ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ପିଠାକୁ ଲେଉଟେଇବା। ଆପଣ ଦେଖିପାରୁଛନ୍ତି, ପିଠାଟି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ କିପରି ଲେଉଟଉଛି, ଦୁଇ ପଟ ସାଇଡ଼୍ କଲର୍ ଆସିଗଲାଣି। ଦେଖନ୍ତୁ, ଆଉ ଅଳ୍ପ କିଛି ସମୟ ପରେ ହେଇସାରିବ। ପିଠାର ଦୁଇ ପଟ ସାଇଡ଼୍ କିପରି କଲର୍ ଆସିଯାଇଛି। ପିଠା ଆମର ଏବେ ହୋଇଯାଇଛି। ଆମେ ଏବେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଅଲଗା ପିଠାକୁ ଛାଣି ନେବା। ଦେଖନ୍ତୁ, ଆମର ଗରମ ଗରମ ସୁଜି କାକରା ରେଡ଼ି ହୋଇଯାଇଛି। ଏଇ ପିଠାକୁ ଥଣ୍ଡା ଟିକେ, ଅଳ୍ପ କିଛି ଥଣ୍ଡା ହେଇଗଲେ ଆମେ ଖାଇ ନେବା। ଗରମ ଗରମ ଖାଇବା ନାହିଁ, ଏହା ଦେହ ପାଇଁ ଭଲ ନୁହେଁ। ଆପଣ ଆପଣମାନଙ୍କ ଘରେ ନିଶ୍ଚୟ ଏଇ ରେସିପି ଟ୍ରାଏ କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ ଓ ନୂଆ ନୂଆ ରେସିପି ନେଇ। ଯଦି ମୋ ରେସିପି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।